ଭାରତର ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ଧାମର ଅନ୍ୟ ଏକ ନାମ ହେଲା ଭୋଜନ କ୍ଷେତ୍ର। ଏହାର କାରଣ ହେଲା ଏଠାରେ ମହାପ୍ରଭୁଙ୍କ ସହିତ ଯୋଡ଼ି ହୋଇ ରହିଛି ଅନେକ ପ୍ରକାରର ସୁଷମ ଖାଦ୍ୟର ସମ୍ଭାର, ଯାହାକୁ ମହାପ୍ରସାଦ ଭାବରେ ସମସ୍ତେ ଜାଣିଛନ୍ତି। ସେହି ମହାପ୍ରସାଦ ଭୋଜନ କରି ଶ୍ରଦ୍ଧାଳୁମାନେ ପରମ ତୃପ୍ତି ଲାଭ କରନ୍ତି। ମହାପ୍ରଭୁ ଭୋଜନ ପ୍ରିୟ। ସାଧାରଣ ଲୋକ ମୁଖରେ କୁହାଯାଏ ତାଙ୍କ ପାଖରେ ଲାଗି ହୁଏ 60 ପୌଠି 56 ଭୋଗ। ପ୍ରକୃତରେ ସେହି ଖାଦ୍ୟର ପ୍ରକାର ସଂଖ୍ୟା 100ରୁ ଅଧିକ ହେବ ବୋଲି ଜଣାଯାଏ। ଦୈନିକ 3 ପ୍ରକାରର ଭୋଗ ଲାଗି ହୋଇଥାଏ ଶ୍ରୀବିଗ୍ରହଙ୍କ ପାଖରେ। ଗୋଟିଏ ହେଲା କୋଠ ଭୋଗ, ଅନ୍ୟଟି ମଠ ଭୋଗ ବା ବରାଦ ଭୋଗ, ଏବଂ ତୃତୀୟ ପ୍ରକାର ଭୋଗ ହେଉଛି ରହଣୀ ଭୋଗ ବା ଜାତ ଭୋଗ। ଦୈନିକ ନୀତିରେ ଯେଉଁଠି କୋଠ ଭୋଗ ଲାଗେ ସେଥିରେ ଥାଏ ପ୍ରାୟ 4 ପ୍ରକାରର ପଖାଳ, 4 ପ୍ରକାରର ଅନ୍ନ ଏବଂ 58 ପ୍ରକାରର ପିଠା। ଏହା ବ୍ୟତୀତ ମଠ ଭୋଗ ବା ବରାଦ ଭୋଗରେ ଦୈନିକ 60 ପ୍ରକାରର ଅନ୍ନ ବ୍ୟଞ୍ଜନ ବରାଦ କରାଯାଇଥାଏ। ମହାପ୍ରଭୁ ବାହାରକୁ ଯାତ୍ରା କରିବା ସମୟରେ ଯେଉଁ ସ୍ୱତନ୍ତ୍ର ଭୋଗ ଲାଗି ହୋଇଥାଏ ତାକୁ ରହଣୀ ଭୋଗ ବା ଯାତ୍ରାକାଳୀନ ଭୋଗ ହୋଇଥିବାରୁ ଜାତ ଭୋଗ ବୋଲି କୁହାଯାଏ। ଏଥିରେ ଖଜା, ଜଗନ୍ନାଥ ବଲ୍ଲଭ, ମଗଜ ଲଡ଼ୁ ଇତ୍ୟାଦି 56 ପ୍ରକାରର ସୁମିଷ୍ଟ ଭୋଗ ଲାଗି ହୋଇଥାଏ। ତେଣୁ ଭୋଗ ବା ପ୍ରସାଦର ସଂଖ୍ୟା ଆଉ ପ୍ରକାର ଦୃଷ୍ଟିରୁ ତାହା 100ରୁ ଅଧିକ ହେବ ବୋଲି କୁହାଯାଏ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରତ୍ୟେକ ମଣିଷ ଷଡ଼ରସ ଯୁକ୍ତ ଖାଦ୍ୟ ଭୋଜନ କରିବା ଉଚିତ। ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା ଖାଦ୍ୟ ସବୁ ସେହି ଅନୁସାରେ ପ୍ରସ୍ତୁତ ହୋଇଥାଏ। ବିଭିନ୍ନ ପ୍ରକାର ଦେଶୀୟ ପନିପରିବା, ଫଳମୂଳରେ ବ୍ୟଞ୍ଜନ ବା ତରକାରୀ ସବୁ ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ବେଳେ ସୁବାସିତ ଚାଉଳରେ ମଧ୍ୟ ଅନେକ ପ୍ରକାର ଅନ୍ନ ପ୍ରସ୍ତୁତ କରାଯାଏ। କେତେକ ଅନ୍ନରେ ଦେଶୀ ଗାଈ ଘିଅର ବ୍ୟବହାର ହୁଏ, ଯାହା ଘିଅ ଅନ୍ନ ନାମରେ ପ୍ରସିଦ୍ଧ। ଆମ ବାଡ଼ି ବଗିଚାରେ ଚାଷ ହେଉଥିବା ଶାଗରେ ମଧ୍ୟ କେତେକ ପ୍ରକାରର ବିଶେଷ ବ୍ୟଞ୍ଜନ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ସେହିପରି ଖଟା ଜାତୀୟ ବିଭିନ୍ନ ଫଳରୁ ତାଙ୍କ ପାଇଁ ଖଟା ମିଠା ସ୍ୱାଦର ବ୍ୟଞ୍ଜନ ତିଆରି ହୁଏ। ଅନ୍ୟ ବ୍ୟଞ୍ଜନରେ ଯେଉଁ ମସଲା ସବୁ ବ୍ୟବହୃତ ହୁଏ ସେସବୁ ମଧ୍ୟ ଦେଶୀୟ ଏବଂ ସ୍ୱାସ୍ଥ୍ୟପ୍ରଦ। ଲୋକମାନେ ଭୋଜନ ଶେଷରେ ମିଠା ଜାତୀୟ ଖାଦ୍ୟ ଗ୍ରହଣ କରିବା ପରେ ମହାପ୍ରଭୁଙ୍କ ପ୍ରସାଦରେ ବିଭିନ୍ନ ପ୍ରକାର କ୍ଷୀରି ଓ ମିଠା ଜାତୀୟ ଖାଦ୍ୟ ମଧ୍ୟ ରହିଥାଏ। ତାଙ୍କୁ ଅର୍ପଣ କରାଯାଉଥିବା ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପିଠା ଉତ୍କଳୀୟ ପାରମ୍ପରିକ ଖାଦ୍ୟର ସ୍ମୃତିକୁ ଉଜ୍ଜୀବିତ କରିଥାଏ। ଏତେ ପ୍ରକାର ଅନ୍ନ ବ୍ୟଞ୍ଜନ, ମିଠା ଏବଂ ପିଠା ଇତ୍ୟାଦି ସୁଷମ ଆହାରର ସନ୍ଦେଶ ପ୍ରଦାନ କରିଥାଏ ମଣିଷ ସମାଜକୁ। ସୁଷମ ଆଉ ସନ୍ତୁଳିତ ଆହାର ଦ୍ୱାରା ଶରୀର ସୁସ୍ଥ ରୁହେ। ସୁସ୍ଥ ଶରୀର ମଧ୍ୟ ମାନସିକ ସୁସ୍ଥତା ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ସୁସ୍ଥ ଶରୀର ଆଉ ସୁସ୍ଥ ମନ ମଣିଷକୁ ଏକ ଆନନ୍ଦମୟ ଜୀବନ ଆଡ଼କୁ ନେଇଯାଏ।